ଜଣେ ଅସହାୟ ବ୍ୟକ୍ତିକୁ ସରକାରୀ ଯୋଜନା ପହଞ୍ଚାଇ ଦେବା ତାଙ୍କ ପାଖରେ କୌଣସି ରାଜନେତା କିମ୍ବା ପ୍ରଶାସନ ଅଧିକାରୀଙ୍କ କର୍ତ୍ତବ୍ୟ ନୁହେଁ କି? ଆସନ୍ତୁ ଦେଖିବା କିଭଳି ଖୋଲା ଆକାଶ ତଳେ ଅତି ଦୟନୀୟ ଭାବରେ ବୁଦ୍ଧିଆ ବିନ୍ଧାଣୀ ଜୀବନଯାପନ କରୁଛନ୍ତି। ଖୋଲା ଆକାଶ ତଳେ ବିତୁଛି ଜୀବନ, ନା ମୁଣ୍ଡ ଉପରେ ଅଛି ଛାତ, ନା ଶୋଇବାକୁ ଖଣ୍ଡେ ମଶିଣା। ଦିନେ ପେଟ ପୁରୁଛି ତ ଅନେକ ଦିନ ଭୋକିଲା। ପ୍ରଶାସନର ନାହିଁ ଦେଖା, ଅସହାୟକୁ ଅଣଦେଖା, କାଗଜ କଲମରେ ଯୋଜନା ସୀମିତ, ବାହା ବାହା ନବାରେ ରାଜ୍ୟ ସରକାର ବ୍ୟସ୍ତ। ମୁଣ୍ଡ ଉପରେ ଛାତ କହିଲେ ନୀଳ ସୁଦୀର୍ଘ ଆକାଶ, ଆଉ ତଳେ ଶୋଇବା ସ୍ଥାନ କହିଲେ ଗଛମୂଳ। ଗଛ ଡାଳ ସାଜିଛି ଜିନିଷ ରଖିବା ପାଇଁ ଆଲମିରା, ଆଉ ଗଛ ଛାଇ କରୁଛି ବର୍ଷ ତମାମ ଖରା ଆଉ ଶୀତରୁ ରକ୍ଷା। ଥରେ ଦେଖନ୍ତୁ ଏ ଛାତିଫଟା ଚିତ୍ରକୁ, କ'ଣ ଏପରି ବି ଭାଗ୍ୟ ଅଛି କେଉଁ ମଣିଷର? ନା ଘର ଅଛି, ନା ଦୁଆର, ଯଦି କିଛି ଅଛି ତେବେ କେଇ ପଟ ଛିଣ୍ଡା କପଡ଼ା, ଆଉ ଲାଜକୁ ଢାଙ୍କିବାକୁ ଛିଣ୍ଡା କମଳ। ଏ ଚିତ୍ର ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତ ସାଲସାହି ଗ୍ରାମର ଅସହାୟ ବୁଦ୍ଧିଆ ବିନ୍ଧାଣୀଙ୍କର। ଖରା, ବର୍ଷା, ଶୀତ, ବର୍ଷ ତମାମ ଏମିତି ଖୋଲା ଆକାଶ ତଳେ ଗଛମୂଳେ ଜୀବନ ବିତାଉଛନ୍ତି। ଯେଉଁ ଜାଗାରେ ରୋଷେଇ ସେଇ ଜାଗାରେ ଖାଇବା, କେତେବେଳେ ଖାଲି ପଖାଳ ତୋରାଣି ଖାଆନ୍ତି ତ କେତେବେଳେ ଖାଲି ପାଣି ପିଇ ପେଟ ପୁରାଇବାକୁ ପଡ଼ୁଛି। ଏ ଚିତ୍ର ଆପଣଙ୍କୁ ସ୍ତବ୍ଧ କରୁଥିବ ସତ, ଆଉ ଭାବିବା ପାଇଁ ବାଧ୍ୟ କରିଦେବ ଆଜିର ସମାଜରେ ମଣିଷ ବଞ୍ଚି ରହିବା ପାଇଁ କେତେ ସଂଘର୍ଷ କରୁଛି। ତାର ଘର ଦ୍ୱାର କିଛି ନାହିଁ, ମାଗି ଯାଚିକି ଖାଉଛି, ଗଛ ମୂଳେ ଶୋଉଛି, ଆଉ ସତ କେତେ ସରକାର ଥ୍ରୁ କିଛି ଗୋଟେ ପାଇପାରିଲାନି, ଆଉ ତାର ତ ଭୋଟ ଦେବା ତାର ଅଧିକାର ଅଛି କି ନାହିଁ? ଘର ବି ରହିବା ପାଇଁ ନାହିଁ, ଏଇ ସାପ ବଣରେ ପଡି ରୁହେ, ଆର ଏଇ ବର୍ଷା ବିଜୁଳି ଯେ ଆସେ ଏଇଠି ହିଁ ଥାଏ, ଆର ନୁକ ଘରକୁ ଗନେ ସମସ୍ତେ କି ଆଉ ନୁକ ରହିତେ ଦେବେ, ପଳେଇ ଆସେ ବିଚରା, ଆଉ ଦେଖୁଛି ସରକାରୀ ଯୋଜନା କ'ଣ ତାହା ଆଜି ଯାଏ ଜାଣିପାରିଲେନି ବୁଦ୍ଧିଆ। କେବଳ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଦୁଇଟି 5D ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ମିଳିଛି। ନା ଆବାସ ଯୋଜନାରେ ଖଣ୍ଡେ ପକ୍କା ଘର, ନା ଭତ୍ତା, ଯଦି ବି 5 କେଜି ଚାଉଳ ମିଳୁଛି ତାହା ବି 3-4 ମାସକୁ ଥରେ। ଭୋଟ ସମୟରେ ନେତାମାନେ ବୁଦ୍ଧିଆଙ୍କୁ ଖୋଜି ଖୋଜି ଆସନ୍ତି, ଆଉ ନିର୍ବାଚନ ସରିଲେ ନେତା ଏବଂ ପ୍ରଶାସନ ଆଖିରେ ବୁଦ୍ଧିଆ ଅଲୋଡ଼ା ହୋଇଯାଆନ୍ତି। ପେଟକୁ ଦିମୁଠା ଦାନା ମାଗି ଯାଚି ଆଣୁଛନ୍ତି, କିଏ ଯଦି ଦେଲା ପେଟ ପୁରିଲା, ନହେଲେ ଉପାସ। ସତରେ ବୁଦ୍ଧିଆଙ୍କର ଏ ଦୁଃଖ କାହାକୁ ବି ଶୁଣାଯାଉନି କି ଦେଖାଯାଉନି, ଆଉ ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛି। ସେମିତି ତ କିଛି ନାହିଁ, ବର୍ଷାରେ ବିଧି ବିଧି ଶୋଇଛୁ, ଆଉ ଲୋକ ଘରୁ ଭାତ ଦେଉଛି ମାଗି ମାଗି ଖାଉଛୁ। ଯଦି ଗୋଟେ ଏତେ ଆଜିକା ଭଳିଆ ଏବେ ଯୋଉ ଖରା ହଉଛି, ଏ ଖରା ଏ ବର୍ଷାରେ ଏ ଶୀତରେ ଯଦି ଗୋଟେ ଲୋକର ଘର ନାହିଁ, ଏଇ ଦରିଦ୍ର ମଳିମୁଣ୍ଡିଆ ଯାହା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହିଁ, ସେମାନଙ୍କ କଥା କିଏ ବୁଝିବ? ବିଧାୟକ ନା ସରପଞ୍ଚ ନା PS ମେମ୍ବର କିଏ ବୁଝୁଛି ସେମାନଙ୍କ କଥା? ବୁଦ୍ଧିଆ ବିନ୍ଧାଣୀଙ୍କ ଭଳିଆ ଯଦି ମୋ ପଞ୍ଚାୟତକୁ ମୁଁ ଲକ୍ଷ୍ୟ କରିବି, ଏମିତି ବୁଦ୍ଧିଆ ବିନ୍ଧାଣୀ ବହୁତ ବାହାରିବେ, କିନ୍ତୁ ମୁଁ ବି ସମସ୍ୟା ଘେରରେ ପଡ଼ିଯାଉଛି, ତାଙ୍କ ପାଇଁ କିଛି କରିପାରୁନି। ଗୋଟିଏ ଜିନିଷ କେବଳ କରିପାରିଥାନ୍ତି ଭତ୍ତା, କିନ୍ତୁ ତାଙ୍କର ବୟସ ନ ହୋଇଥିବା କାରଣରୁ ଭତ୍ତାଟି ହୋଇପାରୁନାହିଁ। ଚାଉଳର ବ୍ୟବସ୍ଥା ହୋଇଛି, ଆଉ ଯେଉଁ ବେସାହାରା ସିଏ ଏବେ ଗଛ ମୂଳରେ ଜୀବନଯାପନ କାଟୁଛନ୍ତି, ଘର ଖଣ୍ଡେ ହୋଇଥିଲେ ତାଙ୍କ ପାଇଁ ବୋଧେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ବି ଘର ପାଇଁ ଆମେ ଯାଇଛୁ ସାଇଟ ବନ୍ଦ, ମୁଁ ତ ଏ ବାବଦରେ କିଛି ହିଁ ବୁଝିପାରୁନି। ଏ ବାବଦରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଚୁପ୍। ତେବେ ପ୍ରଶ୍ନ, କାହା ପାଇଁ ସରକାର ଏତେ ଯୋଜନା କରୁଛନ୍ତି? ପ୍ରକୃତରେ ସରକାର ଲୋକ କଲ୍ୟାଣ କରୁଛନ୍ତି
ना खाली कागज कलम योजना करी बाहा बाहा नेउचंती। कौन पाई बुद्धिया भली असहायों पाखे सरकारी योजना पहुंची पारुनी? कौन करुछंती जनप्रतिनिधि आउ कौन करुछंती प्रशासनिक अधिकारी? बाकी रहिला देखापी केबे प्रशासन अधिकारी किंबा राजनेता को पाद पड़ बुधिया बिंधाणी पाखे केबे बुधिया बिंधाणी को सरकारी योजना मिल पारे। मयूरभंज साल साहिर जयंत धड़ा अर्गस न्यूज। जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।